ନବୀନ ବାବୁ ଏବେ ଡରିଲେଣି ବିରୋଧୀ ଦଳକୁ। ତାଙ୍କର ଯୋଉ ତାଲିବାନ ଶାସନ ଚାଲିଛି ସାରା ଓଡ଼ିଶାରେ, ସେ ଏବେ ତାଲିବାନ ଶାସନ ଚଲେଇଛନ୍ତି। ଏବେ ଯାହା ବି ସେ କରୁଛନ୍ତି ବିଚଳିତ ହେଇକି କରୁଛନ୍ତି, ଡରିକି, ଆମମାନଙ୍କୁ ଡରିକି, ବିରୋଧୀ ଦଳକୁ ଡରିକି ଏସବୁ କାର୍ଯ୍ୟକଳାପ ତାଙ୍କର ଚାଲିଛି, ସବୁ ତାଲିବାନୀ ଶାସନ ଚଲେଇଛନ୍ତି। ତାଙ୍କର ଯୋଉ ନିଜ ସହଯୋଗୀ ବର୍ତ୍ତମାନ ଯୋଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଯୋଉ କୁକର୍ମ କରିଛନ୍ତି, ସେ କୁକର୍ମକୁ ଲୁଚେଇବାକୁ ଯାଇକି ଆଜି ତାର ପରିଣାମ ଏସବୁ ହେଇଛି। କାହାକୁ ମାଡ଼, କାହାକୁ ରାସ୍ତାରେ ଚଲେଇବା, କାହାକୁ ରକ୍ତମୁଖା କରିକି ହସ୍ପିଟାଲାଇଜ୍ଡ କରେଇବା, ଇଏ ସବୁ ଡରିକି ନବୀନ ବାବୁଙ୍କର ଗୁଣ୍ଡାମାନେ କରୁଛନ୍ତି। ନବୀନ ବାବୁ ଜାଣିସାରିଲେଣି ତାଙ୍କର ଶେଷ ସମୟ ଆସିସାରିଲାଣି, ତାଙ୍କର ଇଏ ଯୋଉ ତ୍ରୁଟି ଯାହା ବି ସବୁ କରୁଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ସେମାନେ ଏତେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଯେ ସେମାନେ ବର୍ତ୍ତମାନ ଡରିବାକୁ ବାଧ୍ୟ ହେଲେଣି, ଯୋଉଥିପାଇଁ କି ଆମମାନଙ୍କ ମୁହଁକୁ ସେମାନେ ବନ୍ଦ କରୁଛନ୍ତି, ରାସ୍ତାରୁ ଅଟକଉଛନ୍ତି, ବାଡ଼ାପିଟା କରୁଛନ୍ତି ତାଙ୍କ ଗୁଣ୍ଡାମାନଙ୍କୁ। ସବୁଠୁ ତ ଆଶ୍ଚର୍ଯ୍ୟ କଥା ଦୁର୍ଗାଶିଷ ଭାଇ ମୋତେ ଲାଗୁଛି, ଏ ପୋଲିସ ମାନଙ୍କ ଉପସ୍ଥିତିରେ କେମିତି ମାଡ଼ ହେଉଛି, ଆଉ ଏପର୍ଯ୍ୟନ୍ତ ସେ ପୋଲିସ ମାନେ କେମିତି ଡ୍ୟୁଟିରେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କାହିଁ କରାଯାଇନି? ଯଦି ପୋଲିସର ଉପସ୍ଥିତିରେ ପିଲାମାନଙ୍କୁ ମାଡ଼ ହେଇଛି, ସେମାନେ ହସ୍ପିଟାଲରେ ଅଛନ୍ତି, ପୋଲିସ ମାନେ ମୋତେ ଚଲେଇ ଚଲେଇକା 4 କିଲୋମିଟର୍ସ ନେଉଛନ୍ତି, ତାକୁ ମୁଁ ଲାଇଭ୍ କରୁଛି, ଅନ୍ୟମାନେ ତାଙ୍କର ଇଞ୍ଜୁରୀ ହେଇକି ହସ୍ପିଟାଲରେ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ପୋଲିସ ମାନେ କ'ଣ, ଯେତେବେଳେ ମୋର ମୋତେ ସେମାନେ ଚଲେଇ ଚଲେଇ ନେଉଥିଲେ, ମୁଁ ସେ ପୋଲିସକୁ କ୍ୱେଶ୍ଚନ୍ କରୁଥିଲି ଯେତେବେଳେ, ସେମାନେ ବି ମୋତେ କହୁଥିଲେ ସେମାନଙ୍କର ମୁହଁରେ, ଆଚ୍ଛା ନବୀନା ପଳେଇ ଯାଉ, ତାପରେ ଆପଣମାନଙ୍କୁ ଆମେ ଛାଡ଼ିଦେବୁ। ମାନେ ସେମାନେ ବି ନିଜେ କେଉଁଠି ନା କେଉଁଠି ଡରିକିନା ଅଛନ୍ତି, ଆଉ ତାଙ୍କ ଉପରେ କାହିଁକି, ଯଦି ନବୀନ ସରକାର ସ୍ୱଚ୍ଛ ଶାସନ ଚଲେଇଛନ୍ତି, ଏପର୍ଯ୍ୟନ୍ତ ସେ ପୋଲିସ ମାନେ କେମିତି ସୁରକ୍ଷିତ ଅଛନ୍ତି? ନବୀନ ବାବୁ ବହୁତ ବଡ଼ ଭୁଲ କରୁଛନ୍ତି, ତାଙ୍କର କେତେ ସେ ଭୁଲ କରି କରିକିନା ଯିବେ, ଅଣ୍ଟିରେ ପୁରେଇଛନ୍ତି ନିଆଁକୁ ବର୍ତ୍ତମାନ। ମାନି ଯାଆନ୍ତୁ ନବୀନ ବାବୁ କି ଆପଣଙ୍କର ସହଯୋଗୀ ଦିବ୍ୟଶଙ୍କର ମିଶ୍ର କୁକର୍ମ କରିଛନ୍ତି, ଅପରାଧ କରିଛନ୍ତି, ତାଙ୍କୁ ଯେତେ ଆପଣ ଅଣ୍ଟିରେ ପୁରେଇକି ରଖିବେ, ସେ ନିଆଁରେ ଆପଣ ବି ଜଳିଯିବେ ନବୀନ ବାବୁ। ଓକେ ଓକେ ଓକେ, ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍କୁ ଆଜି 4 କିଲୋମିଟର ଚଲେଇ ଚଲେଇ ନେଲେ ପୋଲିସ, ସେ ଯାଉଥିଲେ ବାରିପଦା ଏବଂ ତାଙ୍କୁ ଅଟକେଇଲେ, ତାଙ୍କ ଗାଡ଼ିକୁ ଚଲେଇ ଚଲେଇ ନେଲେ।